Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama. ଉପଦେଶ ଅଛି ଭଗବାନ କୃଷ୍ଣଙ୍କର କର୍ତ୍ତବ୍ୟ ପ୍ରଶ୍ନ କରିଛନ୍ତି କର୍ତ୍ତବ୍ୟ ସମ୍ବନ୍ଧରେ ଗୃହସ୍ଥର କର୍ତ୍ତବ୍ୟ ଗୃହୀ ଗୃହୀ କର୍ତ୍ତବ୍ୟ ସମ୍ବନ୍ଧରେ ପ୍ରଶ୍ନ କରିଛନ୍ତି ଯେତେବେଳେ ଭଗବାନ କୃଷ୍ଣ ଉପଦେଶ ଦେଇଛନ୍ତି ସବୁ ଗୃହସ୍ଥର କର୍ତ୍ତବ୍ୟ ଗୃହସ୍ଥ ଭାଇ ବନ୍ଧୁ କୁଟୁମ୍ବ ଭାର୍ଯ୍ୟା ପୁତ୍ର କୋଳତ୍ର ନେଇକି ଗୃହ ପରିବାର ମଧ୍ୟରେ ଆବଦ୍ଧ ହେଇକି ଅଛି ଏ ଗୃହସ୍ଥ ଥିଲେ ଦେବଦାନୀ ଯୋଜାତି ପତି ପତ୍ନୀ ସମ୍ବନ୍ଧ ଏବଂ ପୁତ୍ର ପତି ପତ୍ନୀ ସମ୍ବନ୍ଧ ପୁତ୍ର ପିତା ପୁତ୍ର ମାତା ପୁତ୍ର ସମ୍ବନ୍ଧ ଏଇସବୁ ସମ୍ବନ୍ଧ ଗୃହସ୍ଥ ପରେ ସମ୍ବନ୍ଧ ତ୍ୟାଗ କରିଛନ୍ତି କୃଷ୍ଣ ସମ୍ବନ୍ଧରେ ସମ୍ବନ୍ଧିତ ହେଇଛନ୍ତି ସେଥିପାଇଁ ଏଇ ଯୋଉ ସମ୍ବନ୍ଧଟା ଏଠି ଦିଆଯାଇଛି ସେଟା କେମିତିକା ନା ପାନ୍ଥ ସମ୍ବନ୍ଧ ଆସୋସିଏସନ୍ ଇନ୍ ହୋଟେଲ ଫୁଲ ଅଫ୍ ଟୁରିଷ୍ଟ ହଜବ୍ୟାଣ୍ଡ ଫ୍ରେଣ୍ଡସ୍ ରିଲେଟିଭ୍ସ ଦିସ୍ ଆସୋସିଏସନ୍ ହଜବ୍ୟାଣ୍ଡ ଫ୍ରେଣ୍ଡସ୍ ରିଲେଟିଭ୍ସ ଲାଇକ୍ ଆସୋସିଏସନ୍ ହୋଟେଲ ଫୁଲ ଅଫ୍ ଟୁରିଷ୍ଟ ଏଇ ପାନ୍ଥ ସମ୍ବନ୍ଧ କଥା କୁହାଯାଇଛି ଏଇ ସମ୍ବନ୍ଧ ମାୟାକୃତ ମାୟାକୃତ ସମ୍ବନ୍ଧ ଏ ନିତ୍ୟ ସମ୍ବନ୍ଧ ନୁହେଁ ଅନିତ୍ୟ ସମ୍ବନ୍ଧ ଭଗବାନଙ୍କ ସହିତ ନିତ୍ୟ ସମ୍ବନ୍ଧ ଅଛି ଏଇ ଯୋଉ ମାୟାକୃତ ସମ୍ବନ୍ଧ ଆମେ ଶୁଣି ଦେଇଛେ ଡ୍ରିମ୍ ସ୍ୱପ୍ନବତ୍ ସ୍ୱପ୍ନରେ ଦେଖୁଛେ କେବଳ ସ୍ୱପ୍ନ ଭାଙ୍ଗିଗଲେ ସେ ସବୁ ତ୍ରୁଟିଗଲା ସେହିପରି ଦେହଟା ଏ ଦେହ ଯେତେବେଳେ ନଷ୍ଟ ହେଇଯିବ ଦେହ ସାଙ୍ଗରେ ଥିବା ସମ୍ବନ୍ଧ ସେ ସବୁ ନଷ୍ଟ ହେଇଗଲା ଏ କଥା ଏକା ସମ୍ବନ୍ଧ କୁହାଯାଇଛି କୁଟୁମ୍ବେ ସୁନ ସଜ୍ଜେତ ନ ପ୍ରମାଦେତ କୁଟୁମ୍ବେ ବି ବିପଶ୍ଚିତ ନଶ୍ୱର ପଶ୍ଚେ ଦୃଷ୍ଟଙ୍ଗ ପି ଦୃଷ୍ଟବତ୍ ଏକାଦଶ ସ୍କନ୍ଧ ଭାଗବତ ସପ୍ତସଧ୍ୟା ବାଉ ଶ୍ଳୋକରେ କୁହାଯାଇଛି ବିଦ୍ୱାନ ଗୃହୀ କୁଟୁମ୍ବୀ ହେଇ କୁଟୁମ୍ବରେ ଆସକ୍ତ ହେବେ ନା ଈଶ୍ୱର ନିଷ୍ଠା ବିଷୟରେ ସର୍ବଦା ଅପ୍ରମତ୍ତ ରହିବେ ଦୃଷ୍ଟ ବସ୍ତୁ ଯେପରି ନଶ୍ୱର ଏ ସ୍ୱପ୍ନ କଥା ଏଠି କୁହାଯାଇଛି ପଶ୍ଚେ ଦୃଷ୍ଟଙ୍ଗ ପି ସ୍ୱପ୍ନବତ୍ ଦୃଷ୍ଟବତ୍ ଦୃଷ୍ଟବତ୍ ଯେପରି ନଶ୍ୱର ସେହିପରି ଅଦୃଷ୍ଟ ବସ୍ତୁକୁ ନଶ୍ୱର ଜ୍ଞାନ କରିବେ ପୁତ୍ର ଦାରାପ୍ତ ବନ୍ଧୁଣାଙ୍ଗ ସଙ୍ଗମ ପାନ୍ଥ ସଙ୍ଗମ ଏ ପାନ୍ଥ ସଙ୍ଗମ କଥା କୁହାଯାଇଛି ଏ ସଙ୍ଗରେ ମଧ୍ୟ ସେଇ ପାନ୍ଥ ସଙ୍ଗମ କଥା କୁହାଉଛି ଆସୋସିଏସନ୍ ହୋଟେଲ ଫୁଲଭ ଟୁରିଷ୍ଟ ଏକା କଥା କୁହାଉଛି ପୁତ୍ର ଦାରାପ୍ତ ବନ୍ଧୁଣାଙ୍ଗ ସଙ୍ଗମ ପାନ୍ଥ ସଙ୍ଗମ ଅନୁଦେହମ୍ ବ୍ୟନ୍ତେ ଏତେ ସ୍ୱପ୍ନ ନିଦ୍ରାନୁଗ ଯଥା ପୁତ୍ର ସ୍ତ୍ରୀ ଆତ୍ମୀୟ ବନ୍ଧୁଗଣଙ୍କ ସହିତ ସ୍ୱଜନ ବନ୍ଧୁଗଣଙ୍କ ସହିତ ସଙ୍ଗମ ତା ପାନ୍ଥଶାଳା ସ୍ଥିତ ବ୍ୟକ୍ତିଗଣର ସଙ୍ଗମ ତୁଲ୍ୟ ଯେପରି ନିଦ୍ରା ସମୟରେ ଦୃଷ୍ଟ ସ୍ୱପ୍ନ ନିଦ୍ରା ପ୍ରସାରଣ ଭଙ୍ଗ ହୁଏ ବିନଷ୍ଟ ହୁଏ ସେହିପରି ମମତାସ୍ପଦୀ ଭୂତ ପୁତ୍ର ଦ୍ୱାରା ଆଦି ପ୍ରତି ଦେହେ ବିନାଶ ପ୍ରାପ୍ତ ହୁଏ ଅର୍ଥାତ୍ ସେମାନେ ସ୍ୱପ୍ନ ପରି ନଶ୍ୱର ଏଥିପାଇଁ ସେଇ ସ୍ୱପ୍ନର କଥା କୁହାଯାଇଛି ଲାଗେ ଡ୍ରିମ୍ ଏକ୍ଜାକ୍ଟଲି ଆଜ୍ ଏ ଡ୍ରିମ୍ ଏକା କଥା ଏଠି କୁହାଉଛି ଏ ସମ୍ବନ୍ଧରେ ସପ୍ତମ ସ୍କନ୍ଧ ଭାଗବତରେ ମଧ୍ୟ ଆମେ ଶ୍ଳୋକ ଦେଖିବାକୁ ପାଉ ସପ୍ତମ ସ୍କନ୍ଧ ଭାଗବତ ଦ୍ୱିତୀୟ ଅଧ୍ୟାୟ କୋଇ ଶ୍ଳୋକ ଭୂତାନଂ ମିହ ସମ୍ବାସ ପ୍ରପୟାମିବ ସୁବ୍ରତେ ଦୈବେ ନୈକତ୍ର ନୀତୋନାମୁନ୍ନିତାନଂ ସ୍ୱକର୍ମଭି ହେ ସୁବ୍ରତେ ପାନୀୟଶାଳାରେ ଯେପରି ପଥିକ ଗଣ ଏକତ୍ର ମିଳିତ ହୁଅନ୍ତି ଓ ଯେ ଯାହାର ଗନ୍ତବ୍ୟପଥରେ ତାପରେ ଚାଲିଯାଆନ୍ତି ତଦ୍ରୁପ ଏହି ସଂସାରରେ ପ୍ରାଣୀମାନଙ୍କର ସମ୍ବନ୍ଧ ମଧ୍ୟ ସେହି ପ୍ରକାର ସେମାନେ ପ୍ରାକ୍ତନ କର୍ମ ଦ୍ୱାରା କେତେବେଳେ ସଂଯୁକ୍ତ କେତେବେଳେ ବିଯୁକ୍ତ ହୁଅନ୍ତି ସ୍ୱପ୍ନ ଦୃଷ୍ଟ ବସ୍ତୁ ସ୍ୱପ୍ନ ଥିବା ପର୍ଯ୍ୟନ୍ତ ସତ୍ୟ ସ୍ୱପ୍ନ ଭଙ୍ଗରେ ଯେପରି ତାହାର ଅସ୍ତିତ୍ୱ ଥାଏ ନା ସେହିପରି ଦେହ ଥିବା ପର୍ଯ୍ୟନ୍ତ ପୁତ୍ରାଦି ସହ ଭାର୍ଯ୍ୟା ପୁତ୍ରାଦି ସହ ବନ୍ଧୁବାନ୍ଧବ କୁଟୁମ୍ବମାନଙ୍କ ସହ ସମ୍ବନ୍ଧ ସେହି ପ୍ରକାର ଦେହ ଥିବା ପର୍ଯ୍ୟନ୍ତ ସମ୍ବନ୍ଧ ଦେହାବସାନେ ଦେହ ବିନାଶରେ ସମ୍ବନ୍ଧ ନାଶ ହେଇଯାଏ ଏଇ ଏକା କଥା ହିଁ କୁହାଯାଉଛି ସେଥିପାଇଁ ଇତମ ପରିମୃଷ୍ଣ ମୁକ୍ତ ଗୃହେଷୁ ଅତିଥି ବଦବସନ୍ ନ ଗୃହେ ବଧ୍ୟତେ ନିର୍ମମ ନିରହଙ୍କୃତ ସେଥିପାଇଁ ଏହା ବିବେଚନା କରି ଅନାସକ୍ତ ଭାବରେ ଅତିଥି ବୋଲି ଗୃହରେ ବାସ କଲେ ମମତା ଅହଙ୍କାର ଶୂନ୍ୟ ବ୍ୟକ୍ତି ଗୃହରେ ଆବଦ୍ଧ ହୁଏ ନା ନହେଲେ ଗୃହ ବନ୍ଧନ ଦୁର୍ଜର ଗୃହ ଶୃଙ୍ଖଳ କୁହାଯାଇଛି ଗୃହର ବନ୍ଧନ ଗୃହ ଶୃଙ୍ଖଳ ବଡ କଠିନ ବନ୍ଧନ ତାକୁ ଭାଙ୍ଗିବା ସହଜ କଥା ନୁହେଁ ଭାଙ୍ଗିବା ସହଜ କଥା ନୁହେଁ ସହଜ କଥା ପଡ଼ିନାହିଁ ଦୁର୍ଜର ଗୃହ ଶୃଙ୍ଖଳ ବୋଲି କୁହାଯାଇଛି ବଡ ଦୁର୍ଜର
ଇଚ୍ଛା ଭାଙ୍ଗିବା ସହଜ କଥା ନୁହେଁ, ଏ ଆସକ୍ତିକୁ ଦେବା ସହଜ କଥା ନୁହେଁ। କୃଷ୍ଣଙ୍କର ଏଠାରେ ପ୍ରୀତି ନ ହେଲେ, କୃଷ୍ଣଙ୍କର ଠାରେ ଯୋଉ ଆମର ନିତ୍ୟ ପ୍ରୀତି ପରା ସମ୍ବନ୍ଧ ଅଛି, ସେ ସମ୍ବନ୍ଧରେ ଆମେ ସ୍ଥିତ ନ ହେଲେ ସେ ଆସକ୍ତି ତୁଟେ ନା, ସେ ଆସକ୍ତି ସହଜରେ ତୁଟିବ ନା। ଲକ୍ଷ ଲକ୍ଷ ଜନ୍ମ ଧରି ଆସକ୍ତି ଅଛି, ବାହାରକୁ ଯେତେ ଢଙ୍ଗ ଦେଖେଇଲେ ହୁଏ ନା, ସେ ଆସକ୍ତି ତୁଟେ ନା। ଏଇଟା ସ୍ୱତଃସିଦ୍ଧ କଥା। ହଁ, ସେଥିପାଇଁ କୁହାଯାଇଛି ଅତିଥିବଦ ବସନ୍ ଗୃହେ ସବୁ ଅତିଥିବଦ ବସନ୍। ଗୃହରେ ଅନାସକ୍ତ ଭାବରେ ଅତିଥି କରି, ଅତିଥି କୁଣିଆ ଲୋକ ଆସିଛି ଘରେ ଦି ଚାରି ଦିନ ରହିବ ନା, ଆଉ କଣ କୁଣିଆ ସବୁ ଦିନ ରହିବ କି? ଆମେ ଅତିଥି କୁଣିଆ ଲୋକ, ଆମେ ଦି ଦିନ ରହିବୁ ପଳେଇବୁ। ଏଇ ବାଗ୍ୟାମନ ଗୃହ ଆସକ୍ତି ତଦ୍ରୁପ ଭାବେ ଆମ ନିତ୍ୟ ସମ୍ବନ୍ଧ ଭଗବାନଙ୍କ ଠାରେ ଅଛି। ଏସବୁ ଜରିଆ ସମ୍ବନ୍ଧ ଅଳିକ, ଏ ଅନିତ୍ୟ ଅସ୍ଥାୟୀ ନିତ୍ୟ ନୁହେଁ। ଏ ଶରୀର ଥିବା ପର୍ଯ୍ୟନ୍ତ ଅଛି, ଶରୀର ଯେତେବେଳେ ନଷ୍ଟ ହେଇଯାଏ ସେ ତୁଟିଯାଏ। ସ୍ୱପ୍ନ ଥିବା ପର୍ଯ୍ୟନ୍ତ ସ୍ୱପ୍ନ ଦୁଷ୍ଟ ବସ୍ତୁ ଥାଏ, ସ୍ୱପ୍ନ ଭାଙ୍ଗିଯାଏ ସେ ନଷ୍ଟ ହେଇଯାଏ ତଦ୍ରୁପ ଭାବରେ। ସେଥିପାଇଁ ବିବେଚନା କରିକିରି ବିଦ୍ୱାନ ଯେ ସେ ଗୃହୀ ସେ ଆସକ୍ତ ହବ ନା, ଅତିଥି ପରି ରହିବ, ଓଙ୍କାର ମମତା ଶୂନ୍ୟ ହେଇକିରି ଆବଦ୍ଧ ହବ ନା। ଏସବୁ କଥା ଗୁଡାକ ଏଠି କୁହାଯାଇଛି ଯେ ଅତ୍ୟନ୍ତ ଆସକ୍ତି। ସେଥିପାଇଁ କୁହାଯାଇଛି ଗୃହସ୍ଥ ଆଶ୍ରମରେ ଗୃହେବାସ ବନେବାସ ପ୍ରବର୍ଜା କର୍ମାଭିଗୃହ ମେ ଧିଅରେ ଦୃଷ୍ଟ ମାମେବ ଭକ୍ତିମାନ ତିଷ୍ଠେ ବନମ ଗୋପ ବିଷେଦ ପ୍ରଜାବାନ ବା ପରିବ୍ରଜେତ। ଭଗବାନ କହୁଛନ୍ତି ଭକ୍ତିମାନ ବ୍ୟକ୍ତି ଗୃହ ବେଦୀୟ କର୍ମ ସମୂହ ଦ୍ୱାରା ମୋର ଅର୍ଚ୍ଚନା କରି ସପୁତ୍ରକ ଗୃହବାସ, ତାପରେ ନିର୍ଦ୍ଦେଶ ଅଛି ଭାଗବତରେ ପଚାଶ ବର୍ଷ ହେଇଗଲା, ଗୃହ ତ୍ୟାଗ କରି ପ୍ରବର୍ଜ୍ୟା କରିବାକୁ ପଡିବ। ପଚାଶ ବର୍ଷ ହେଇଗଲା ବା ଆଉ ଗୃହବାସ କରୋନା, ଗୃହ ତ୍ୟାଗ କରି ପ୍ରବର୍ଜ୍ୟା କରିବ, ବାନ ପ୍ରସ୍ତାବ ତାପରେ ସନ୍ନ୍ୟାସ ନବ ବନେବାସ, ତାପରେ ପ୍ରବର୍ଜ୍ୟା ଅବଲମ୍ବନ କରିବେ। ଇଏ ନିର୍ଦ୍ଦେଶ ଭାଗବତରେ ଅଛି ଯେ କିନ୍ତୁ ତା ନ କରନ୍ତି, ଗୃହରେ ଆସକ୍ତ ହେଇକିରି ମୃତ୍ୟୁ ପର୍ଯ୍ୟନ୍ତ ବୃଦ୍ଧା ବୁଢା ହେଇକିରି ମୃତ୍ୟୁ ପର୍ଯ୍ୟନ୍ତ ରହନ୍ତି, ତାଙ୍କର ଗତିଟା କଣ ହୁଏ ତା ମଧ୍ୟ ବା ଭଗବାନ କହିଛନ୍ତି ଏକାଦଶ ସ୍କନ୍ଧରେ ଅଛି। ଯସ୍ତାସକ୍ତ ମତିର୍ ଗେହେ ପୁତ୍ର ବିତେଇ ଶୁଣାତୁ ରହ ସ୍ତ୍ରୈଣ କୃପଣ ଧୀର ବୁଢ ମୁମାହ ମତି ମଧ୍ୟ ଦେ। ଯେଉଁ ବ୍ୟକ୍ତି ଗୃହରେ ଆସକ୍ତ ଚିତ୍ତ, ପୁତ୍ର ପତ୍ନୀ ବନ୍ଧୁ ବାନ୍ଧବ ଆସକ୍ତ ଚିତ୍ତ, ଧନ ସମ୍ପଦରେ ପ୍ରତି ବହୁତ ଆସକ୍ତ, ସ୍ତ୍ରୈଣ ଅଣସମତି, ସେଇ ମୂଳ ବ୍ୟକ୍ତି ମୁଁ ମୋର ଏ ମୋହଗ୍ରସ୍ତ ହେଇ ଏ ଜ୍ଞାନରେ ବଦ୍ଧ ହଏ, ତାର ଗତିଟା କଣ ହଏ ତା ମଧ୍ୟ କୁହାଯାଇଛି। ଅହୋ ମେ ପିତର ବୃଦ୍ଧ ଭାର୍ଯ୍ୟା ବାଳାତ୍ମଜାତ୍ମଜା ଅନାଥା ମାମୃତେ ଦୀନା କଥୋ ଜୀବନ୍ତି ଦୁଃଖିତା ଏବଂ ଗ୍ରହାଶୟା କ୍ଷିପ୍ତ ହୃଦୟ ମୂଢ ଧୀରୟଂ ଅତୃପ୍ତ ସ୍ଥାନ ଧ୍ୟାନ ମୃତବନ୍ଧମ ବିଶତେ ତମା। ଏ କଥା କହିଛି, ହାଏ ମୋର ବୃଦ୍ଧ ପିତା ମାତା ଶିଶୁ ସନ୍ତାନ ବିଶିଷ୍ଟା ଭାର୍ଯ୍ୟା, ମୋର ସନ୍ତାନ ଗଣ ମୋ ବିନା ଅନାଥ ହେଇଯିବେ, ମୁଁ ମରିଯିବାକୁ ବସିଛି, ଦୁଃଖିତ ଏହି ଦିନ ଭାବରେ କେଉଁପରି ଭାବରେ ଜୀବନ ଧାରଣ କରିବେ। ଏହି ପ୍ରକାର ଗୁହା ବିଳାସରେ ଆକ୍ଷିପ୍ତ ଚିତ୍ତ ସନ୍ତୁଷ୍ଟ ମନ୍ଦ ବୁଦ୍ଧି ବ୍ୟକ୍ତି ପୁତ୍ରକନ୍ୟାମାନଙ୍କୁ ସର୍ବଦା ଧ୍ୟାନ କରେ, ଏହିପରି ଧ୍ୟାନ କରିକରି ଯେ ଦେହ ଛାଡ଼େ ମୃତ୍ୟୁ ପରେ ଅନ୍ଧ ନାମକ ତାମସୀ ଜୋନିରେ ନର୍କ ଅଛି, ଅନ୍ଧ ତାମସୀ ସେ ଅନ୍ଧ ତାମସୀ ନାମକ ନର୍କରେ ଯାଇ ପ୍ରବିଷ୍ଟ ହଏ। ଏହି ପ୍ରକାର ଆକ୍ଷିପ୍ତ ଚିତ୍ତ କୃଷ୍ଣର ମନ ନାହିଁ, କୃଷ୍ଣଙ୍କ ଠାରେ ମନୋନିବେଶ କରିନାହିଁ, କୃଷ୍ଣ ସମ୍ବନ୍ଧ ଯୋଡ଼ି ନାହିଁ, ତାର ଗତିଟା ଏହି ପ୍ରକାର ହେଇଯାଏ। ଏସବୁ କଥା କୁହାଯାଇଛି।